सी जदि नाली बौला पाट पिंधे आउपर सुनेली रंगर चुमकी कम हो मत जन अरे पुरोहित मो झीर बाघर अधाई आप उठी जा कड़े नहीं टे जरूरी कम थी सांगे सांगे फेरी आस कि कथा कौन पुरोहित आपण मुंड फुंड खराब हो जाए ना कौन मो झीओ ज्वाई अब फेरा ने आपड़ कौन कौन कम अच्छी आप पड़े कमी कहले ना नहीं आप बसतु बाघर शीघ्र सारत अरे मो ए सांगे सांगे जाए फेरी आसबि मदन बाबू देखु पुरोहित ए आजे बाजे कथा मत मोटे शुणतु ना आपण मो झीर बाघर पूरा सारतु तापर आपण काम अच्छे आप बसतु शीघ्र बाघर सारत बदल समय साहस होला केमिति हां बाहर बाहर एठु मो झियो बाघर को कोन पे एठी गासछु ता छोडा तमो परिवार त मु कहा को भी निमंत्रण कर नथिली ताहले तते एठी डाकी छि किए मते डाकीबा कोन दरकार जे माउसी मु तो पुरोहितन को नातुनी आ मो जेजिन को सिमिदिन को बाघर करिया पे डक्का हि छि सेही हिसाब रे मु भी आसी परिबि अपन को घर को आमो परिवार लोकन को निमंत्रण देबा कोन दरकार तो जेजे को मुझे गोटे काम पर डाकि
आ जेते शीघ्र से काम सर जीवा मु ताकु दक्षिणा दे तुरंत अठ विदा कर देबी। हेले तू एठी की कोन पई आछु? मु त उमापुरे तुको कहि नथिली जे तते सांगर नै एठी आसबा पई। जेठी काहे की आछु? माउसी जेजे हम गाँव में जो बाहर करने को जाती मु भी सांगर से बाहर को जाए से आज भी मुझे ही आम गाँव में केवल जड़े पुरोहित अच्छा ना तुम घर लोक मुझे आम घर पाद मड़े न था कौन है सोमणी कि असुविधा कि ना ना कि असुविधा है गाँव रोटे भिकारणी बिना निमंत्रण में मो घर को चली आस खाइबा भिकारी मान कथा कहतुनि समुनुणी से प्रकृति ही सेमतीका कौटी टिके भल खाइबार बास्ना बाजिले सीधा आसिक हाजर हो जाए समुनुणी से विदा कर दिंतु। हलो हे तोर जो ते खाइबार लोभ ताले काली सका पलि आसबू मो घर को खाइबापी सेमती भी जो आज खाइबा बली पड़ काली सब भिकारी मान बंटा जीव तू आसबू से सागर खाइनबू एबे जा कौच परा भिकारी कौट कर जा पर ते कौच ते कौन कि शुभुनि चली जा जा आस समुद्र मते अपमानित करी जमा भी भल कलनी मौसी तुम कुणिया आगे तमें मते भिकारी बोली कहल ना ठीक अच्छे तुम अपमान प्रतिशोध मु निश्चय नेबी तुम झी बाहर मुझे भलि हाबाक देबी तमें बोधे जान तुम सर्वनाश करने मो पाखे गोटे बहुत बड़ अस्त्र अच्छे मो नानी आई सर्वनाशी को मुठी को आनी तुम सर्वनाश करदेवी तू एबे सतरे मो पाए आसिथिलु सृष्टि मते ही घर बाहर करबा पाए सेमिति के मु निजे जाई सेमिति तरो बोलो पाटा देखि परिबि मु एते दिन परे फेरिछि बोली माँ जी मते ग्रैंड पार्टी दबाकु जाउछथि।
ହେଲେ ଏପର୍ଯ୍ୟନ୍ତ ମୁଁ ବୁଝିପାରୁନି ଯେ ପାର୍ଟିରେ କେଉଁ ଡ୍ରେସ୍ଟା ପିନ୍ଧିବି। ଓହୋ, ଏତେ ଗୁଡ଼େ ସୁଟ୍ ଅଛି, କେଉଁ କମ୍ବିନେସନ୍ଟା ଭଲ ଲାଗିବ ମୁଁ କିଛି ଜାଣିପାରୁନି। ଆଇଡ଼ିଆ, ମୁଁ ଯାଉଛି ମାଆଙ୍କୁ ଡାକିବି, ମା ଯେଉଁଟା କହିବେ ମୁଁ ସେଇଟା ପିନ୍ଧିବି। ମା, ମା, ମା ଟିକେ ମୋ ରୁମ୍କୁ ଆସ। କ'ଣ ହେଲା ଦିବ୍ୟ, ତୁ ମୋତେ ଏମିତି ବ୍ୟସ୍ତ ହେଇକି ଡାକିଲୁ ଯେ, ତୋର କିଛି ଦରକାର ଅଛି କି? ନାଇଁ ମା, କିଛି ଦରକାର ନାହିଁ ଯେ, ହେଲେ ଓ ବୁଝିଲି, ମୋ ପୁଅ ଏତେ ଦିନ ଫରେନ୍ରେ ରହି ଫେରିଲା ପରେ ବି ତାର ସୁଟ୍ ସିଲେକ୍ସନ୍ ପାଇଁ ମାଆର ଦରକାର ପଡ଼ୁଛି ନୁହଁ। ଠିକ୍ ଅଛି, ମୁଁ ତୋ ପାଇଁ ଗୋଟେ ବଢ଼ିଆ ସୁଟ୍ ବାଛି ଦେଉଛି। ଏଇଟା ନା ଭଲ ଲାଗୁନି, ର ମୁଁ ଦେଖୁଛି। ଏ ଦେଖ, ଏଇଟା ତତେ ବହୁତ ବଢ଼ିଆ ମାନିବ, ପାର୍ଟିରେ ତୁ ପୁରା ଡ୍ୟାସିଂ ଦେଖାଯିବୁ। ହଉ ଶୁଣ, ତୁ ଏଇଟା ପିନ୍ଧି ରେଡ଼ି ହେଇଯା, ମୁଁ ଆସୁଛି। ଓକେ ମା। କ'ଣ ହେଲା ମା, ତମେ ଠିକ୍ ଅଛ? ମୁଁ ଠିକ୍ ଅଛି ଦିବ୍ୟ, ବାସ୍ ମୁଣ୍ଡଟା ଟିକେ ବୁଲେଇ ଦେଉଛି, ତୁ ବ୍ୟସ୍ତ ହନି, ସେ ଆପେ ଠିକ୍ ହେଇଯିବ। ଏମିତି କେମିତି ଠିକ୍ ହେଇଯିବ ମା, ମୁଁ ଯାଉଛି ଡକ୍ଟରକୁ ଫୋନ୍ କରିବି। ନାଇଁ ଦିବ୍ୟ, ତୁ ବାସ୍ ଡକ୍ଟର ଡାକିବା ଦରକାର ନାହିଁ। ଆକ୍ଚୁଆଲି ଆଜି ସକାଳେ ଏତେ କାମ ବ୍ୟସ୍ତତା ଭିତରେ ମୁଁ ବ୍ଲଡ଼ ପ୍ରେସରର ମେଡ଼ିସିନ ଖାଇବା ପାଇଁ ଭୁଲି ଯାଇଛି, ତା ସାଙ୍ଗରେ ଉପରେ ଆହୁରି ଏତେ ଟେନସନ୍। ତୁ ବ୍ୟସ୍ତ ହନି, ମୁଁ ଠିକ୍ ହେଇଯିବି, ତୁ ରେଡ଼ି ହେଇଯା, ମୁଁ ଆସୁଛି। ମା, ତମେ ଆସିଲ, ତମେ ଆସ, ଏଠି ବସ। ମା, ମୋତେ ଗୋଟେ କଥା କୁହ, ତମେ ତମ ମେଡ଼ିସିନ କ'ଣ ପାଇଁ ଖାଇଲନି? ଆଉ ମା, ତମେ ମୋ ପାଇଁ ଟେନସନ୍ କାହିଁକି ନେଉଛ? ଆରେ ବା, ମୋ ପ୍ଲାନ୍ଟା ତାହେଲେ ଠିକ୍ କାମ କଲା, ସାପାସ୍, ଏବେ ଯାଇ ଅସଲ ନାଟକଟା ଆରମ୍ଭ ହବ। ମା ମୋତେ କୁହ, ଚୁପ୍ ପାଇଁକି ରହିଲ ଯେ? ଦେଖ ଦିବ୍ୟ, ତୁ ଫରେନ୍ରେ ରହି ଏତେ ପାଠ ପଢ଼ିଲୁ, ଏତେ ଗୁଡ଼ିଏ ପ୍ରୋଜେକ୍ଟରେ କାମ କଲୁ, ଆଉ ଏବେ ମୋରି ପାଇଁ ତୋ କ୍ୟାରିୟରକୁ ତୁ ନଷ୍ଟ କରିଦେଉଛୁ, ମୋତେ ବହୁତ ଟେନସନ୍ ଲାଗୁଛି। କ'ଣ କ'ଣ ହେଲା ମା, ମୁଁ ମୋ କ୍ୟାରିୟରକୁ ନଷ୍ଟ କରିଦେଉଛି? ନୁହେଁ ତ ଆଉ କ'ଣ, ମୁଁ ତତେ ଜନ୍ମ ଦେଇନି ସତ, କିନ୍ତୁ ଗୋଟେ ମା ହିସାବରେ ତୋ ମୁହଁ ଦେଖିକି ମୁଁ କହିଦେବି ତୋ ମନ ଭିତରେ କ'ଣ ଚାଲିଛି। ମା, ତମେ କ'ଣ କହିବାକୁ ଚାହୁଁଛ? ତୁ ମୋ ପାଇଁ ଚିନ୍ତା କରି ସବୁଦିନ ପାଇଁ ଏଠିକି ଫେରି ଆସୁଛୁ ନା, ହେଲେ ତୋର ଏଠି କୌଣସି ଫ୍ୟୁଚର୍ ନାହିଁ। ଦେଖ ଦିବ୍ୟ, ତୁ ଫରେନ୍ରେ ପାଠ ପଢ଼ିଛୁ, ସେ ତୁଳନାରେ ଏଠି ତୋର କୌଣସି ସ୍କୋପ୍ ନାହିଁ। ମୁଁ ଚାହୁଁଛି ତୁ ଆହୁରି ଆଗକୁ ପଢ଼, ଏ ଦୁନିଆରେ ତୋର ଗୋଟେ ସ୍ୱତନ୍ତ୍ର ପରିଚୟ ହଉ। ଦେଖ ବାବା, ତୋ ମା କହୁଛି ତୁ ପୁଣି ଥରେ ପ୍ୟାରିସ୍ ଫେରିଯା। ମା, ତମେ ମୋତେ ପୁଣି ଥରେ ଫରେନ୍ ଚାଲିଯିବାକୁ କହୁଛ? ନାନି, ତୁ ଏଠୁ ଜଲ୍ଦି ଯା। ହେଲେ ସୃଷ୍ଟି, ତୁ କିଛି କହନା, ମା ତା ପଣତ କାନିରେ ଏ ଚାବିକୁ ବାନ୍ଧିକି ଶୋଇଥିଲା, ବହୁତ କଷ୍ଟରେ ମୁଁ ଲୁଚେଇକି ଏ ଚାବିକୁ ନେଇକି ଆସିଛି, ଆଉ କବାଟ ବି ଖୋଲି ଦେଇଛି। ଏବେ ତୁ ଜଲ୍ଦି ଏଠୁ ଚାଲିଯା, ମା ଯଦି ଉଠିଯିବ ବହୁତ ଅସୁବିଧା ହେଇଯିବ।
ହେଲେ ଗୋଟେ କଥା ମନେ ରଖ ନାନୀ, ମୁଁ ତତେ ଆଜି ଏତେ ବଡ଼ ସାହାଯ୍ୟ କରିଛି, ତୁ ମୋତେ ଯେଉଁ କଥା ଦେଇଥିଲୁ ସେ କଥା ଯେମିତି ତୁ ଭୁଲି ନ ଯାଉ। ତତେ ମୁଁ ସାହାଯ୍ୟ କରିବି ଯେ, ହେଲେ ତା ବଦଳରେ ମୋତେ କ'ଣ ମିଳିବ? ମୁଁ ତତେ କ'ଣ ଦେଇପାରିବି ସୃଷ୍ଟି, ମୋ ପାଖରେ କ'ଣ ଅଛି? ଆରେ ସତରେ ନାନୀ, ମୋତେ ଦେବା ପାଇଁ ତୋ ପାଖରେ ତ କିଛି ବି ନାହିଁ। କିନ୍ତୁ ହଁ, ତୁ ମୋତେ ଏତେ ଅନୁରୋଧ କରି କହୁଛୁ ଯେତେବେଳେ, ମୁଁ ତୋ କଥାକୁ ବିଚାର କରୁଛି। ଏବେ ତ ମୋତେ କିଛି ଦରକାର ନାହିଁ, କିନ୍ତୁ ଆଗକୁ ଦରକାର ହେଇପାରେ। ଆଉ ତୁ ମୋତେ ଏବେ କଥା ଦେ, ସେତେବେଳେ ମୁଁ ଯାହା ମାଗିବି ତୁ ମୋତେ ଦେବୁ, ଆଉ ସେତେବେଳେ ତୁ କଥା ବଦଳିବୁନି। ନାଇଁ ସୃଷ୍ଟି, ମୁଁ କେବେ ବି ସେ କଥା ଭୁଲିବିନି। ତୁ ମୋତେ ଆଜି ବହୁତ ବଡ଼ ସାହାଯ୍ୟ କରୁଛୁ, ମୁଁ ବି ମୋ କଥା ରଖିବି। କୌଶଲ୍ୟା ମାଉସୀ, ତମେ ମୋତେ ଭିକାରୀ ବୋଲି କହିଥିଲ ନା, ଧକ୍କା ମାରି ଘରୁ ବାହାର କରିଦେଇଥିଲ ନା? ଠିକ୍ ଅଛି, ଏବେ ଦେଖ ସେ ଅପମାନର ପ୍ରତିଶୋଧ ମୁଁ କେମିତି ନଉଛି। ସୃଷ୍ଟି ଦିଦି, ତମେ ଦୌଡ଼ି ଦୌଡ଼ି କୁଆଡ଼େ ଯାଉଛ? ମୁଁ ଏବେ ସିମି ଦିଦିର ବାହାଘରକୁ ଯାଉଛି ରେ। ତମେ ସିମି ଦିଦି ବାହାଘରକୁ ଯାଉଛ? ହେଲେ ଦିଦି, ସେମାନେ ହେଉଛନ୍ତି ସରପଞ୍ଚ ଘର ବଡ଼ ବଡ଼ିଆ ଲୋକ, ସେଠି ଆମ ତମ ଭଳି ସାଧାରଣ ଲୋକଙ୍କୁ ଯିବା ମନା। ହଁ ଦୃଷ୍ଟି ଦିଦି, ତମେ ସେଠିକି ଯାଅନି, ତମକୁ ଭିତରକୁ ଛାଡ଼ିବେନି। ଆଉ ସେମିତିରେ ବି ସିମି ଦିଦି ବାହାଘର ସରିବା ଉପରେ, ତମେ ଆଉ ସେଠି କାଇଁ ଯାଉଛ? ମୋତେ ସେଇଠିକୁ ଯିବାକୁ ହବ ବବ୍ଲୁ, ଆଉ ଯେମିତି ବି ହେଲେ ସିମି ଦିଦି ପର୍ଯ୍ୟନ୍ତ ମୋତେ ପହଞ୍ଚିବାକୁ ପଡ଼ିବ।